हाय स्टूडेंट्स, माय नेम इज शुभम कुमार। मुझे नहीं विद्युत विषय नुआ एक भिड आज आम कौन करें प्रश्न मेल जो किसी क्वेश्चन आंसर बाकी रही है से क्वेश्चन आंसर आम करवा तुम कौ जाए जाइए सेवेन नंबर जाए क्वेश्चन था आज आम स्टार्ट करवा एट नंबर टू आज स्टार्ट करवा एट नंबर क्वेश्चन कौन देश्चिन देती गोटे प्रतिरोधर दुई प्रांत मध्य दुई प्रांत सह ट्वेल्व वोल्ट बैटरी संयुक्त होवर्तने विद्युत प्रवाह परिमाण के मैंने देखिए प्रतिरोध देती प्रतिरोध दुई प्रांत मध्य विभवांतर केभवांतर देता ट्वेल्व वोल्ट आउ कौन देती विद्युत प्रभाव देती के टू पॉइंट फाइव मिली एम्पीयर तमें विद्युत प्रभाव मान के विद्युत स्रोत आई के आई दे टू पॉइंट फाइव मिली एम्पीयर मिली एम्पीयर मैंने प्रथम दिन कही वन मिली एम्पीयर कहे के टेन टू दि पावर माइनस थ्री एम्पीयर ताल टू पॉइंट फाइव मिली एम्पीयर कहे के टू पॉइंट फाइव मिली एम्पीयर मैंने 2.5 गुणन 10 टू दि पावर माइनस 3 एम्पीयर ताले विद्युत शक्ति केते हेची हेची 2.5 गुणन 10 टू दि पावर माइनस 3 एम्पीयर ताले विभवांतर दे देला विद्युत शक्ति विभवांतर दे देला विद्युत शक्ति दे देला पचारची प्रतिरोधीर प्रतिरोध केते बा आर केते पचारची आर केते आर सूत्र कोन आर इज इक्वल टू वी बाय आई आर सूत्र कोन थिला आर इज इक्वल टू थिला वी बाय आई ताले भी बाय आई पकले ठीक केता हो भी देला 12 वोल्ट डिवाइडेड बाय आई केता आई हला 2.5 गुणन 10 टू दि पावर माइनस 3 एम्पीयर ताले एटा सरल करबा केता हो 12 डिवाइडेड बाय 2.5 गुणन इ 10 टू दि पावर माइनस 3 तोय देला सेटा ऊपर पळे केते हिसाब 10 टू दि पावर 3 हे जो 10 टू 3 केते ओम हो कारण आर रो एसआई को कहू छी ओम ताले एटा हम सरल करबा एटा सरल करले केता हो ना एटा हो 2.5 रे एटा 12 हरदबा बात केमती करबा देखो मु टेक्निक कहू छी एटा हम कोन करबा 12 डिवाइडेड बाय 25 करी एठी कोन करबा ना उटे शून्य दे दबा ऊपर उटा शून्य दे देले तळे उटा शून्य दे देले त माने 12 थिला 12 रे 120 कर देले ऊपर उटा शून्य देले माने तळे उटा शून्य दे पडबो आ तळे उटा शून्य बा 10 गुणिले कोन माने 10 मिनिट गुटे डाण को स्थानांतरण होई जतर केते हला 120 बाय 25 गुणन 10 टू दि पावर 3 ओम ताल ताको एबे हरिबा त 120 25 हले केते हबो 120 25 हले मैं हरि दौर 120 हरण 25 ताल केते हबो आको फास्ट मु काटि दौ छी काटिले सुविधा हबो काटि देले केते हबो ना एटा 5 रे कटु छी आ एटा 5 रे काटिले केते हबो 5 दुने 10 आ केते रहला 20 रहला ताल केते हबो 22 5 दुने 10 5 दुने 10 आ रहला 10 ई हला 21 सॉरी एटा केते हला एटा हे गला एक दस दस रहा तले गोटा दस गुणसे दस गुण तले गोटा दस गुण जहाँ भग्नाश चेंज हम गुण ना टेन टू दि पावर थ्री ओम करदे कौन हम तो कौन हम ना शहे कोड़े डिवाइडेड बाय पचीस टू पॉइंट फाइव दस गुण पचीस गुण ना 10 टू दि पावर 3 ओम ताले एबे कोन करबा ताले एबे काटि दो आकु 5 रे काटले केत हबो 5 हबो आकु 5 रे होले केत हबो 5 दुने 10 आ रहला 20 5 20 त केते होला 24 बाय 5 24 रे 5 होले केत हबो एटा हरि दो छी 5 4 20 आ रहला केते आ रहला 4 10 इन पकले एटा 0 दिहला 5 8 40 त केते पाइले 4.8 ताले एबे कोन पाइले 4.8 गुणन 10 टू दि पावर 3 ओम ताले ए जो प्रतिरोध थिला प्रतिरोध परिवेदला परिवेर प्रतिरोध केते पाइले 4.8 इनटू 10 टू दि पावर 3 ओम आमे पाइले ठीक अछि तापरे नेक्स्ट क्वेश्चन के जीवा नेक्स्ट क्वेश्चन 9 नंबर क्वेश्चन के जीवा कैलकुलेशन में मिस्टेक अछि देखि दो फर्स्ट से मिस्टेक थिला हम ठीक कर देले स्किप करिन वीडियो जाबल कि पूरा असुविधा हेई पारे तबे नेक्स्ट क्वेश्चन कोन दे छि नेक्स्ट क्वेश्चन दे छि 9 नंबर क्वेश्चन कौन दे 9 नंबर क्वेश्चन एक 9 वोल्ट बैटरी सहित गोटे 12 ओम प्रतिरोध संयुक्त है प्रतिरोध के परिमाण विद्युत प्रवाह होता विभवांतर के 9 वोल्ट देला आ परिवेर प्रतिरोध के 12 ओम 12 ओम दे पचार विद्युत स्रोत के आई इज इक्वल टू वी बाय आर तेल के 9 वोल्ट डिवाइडेड बाय 12 ओम तले केते हबो ताको हम सरल कर देले 9 रे जो 3 3 काटि दो हेटा केते जो 3/4 एम्पियर 3 काटले एटाला 4 एटा 3 काटले 3 गुण 3/4 एम्पियर 3/4 कले 0.75 एम्पियर तले केते विद्युत स्रोत प्रवाहित होची 0.75 एम्पियर विद्युत स्रोत प्रवाहित होची तबे नेक्स्ट क्वेश्चन जीवा कोन देची नेक्स्ट क्वेश्चन या देजे 10 नंबर क्वेश्चन एटा इम्पोर्टेन्ट क्वेश्चन तो केते शॉर्ट कर आउ छी देखिबो
କେତୋଟି 176 ଓମ୍ ପ୍ରତିରୋଧର ସମାନ୍ତରାଳ ସଂଯୋଗ କଲେ 220 ଭୋଲ୍ଟ ଲାଇନ୍ ର 5 ଆମ୍ପିୟର ବିଦ୍ୟୁତ ସ୍ରୋତ ନବ। ତା ମାନେ ସେ କହିଦେଲା ଆମ ପାଖରେ ଗୋଟେ ବ୍ୟାଟେରୀ ଅଛି ବା କିଛି ବି ସୋର୍ସ ଅଛି ଭୋଲ୍ଟେଜ ର, କେତେ ନା 220 ଭୋଲ୍ଟ, ଆମ ପାଖରେ 220 ଭୋଲ୍ଟ ଅଛି। ଆମେ କଣ କରିବା, ଆମେ କଣ କରିବା ନା ପ୍ରତିରୋଧ ଏଠି ସବୁ ଲଗେଇବା, କଣ କରିବା ନା ପ୍ରତିରୋଧ ଏମିତି ସବୁ ଲଗେଇବା, ସମାନ୍ତର କରି ଲଗେଇବା, ସମାନ୍ତର କରି ଏମିତି ଲଗେଇବା। କେତେଟା ଲଗେଇବା ସେ ଆମକୁ ପଚାରିଛି, ଏମିତି କରି କେତେଟା, ଗୋଟେ ଲଗେଇବା କି ଦୁଇଟା ଲଗେଇବା କି ତିନିଟା ଲଗେଇବା କି ପାଞ୍ଚଟା ଲଗେଇବା କି କେତେଟା ଲଗେଇବା ସେ ପଚାରିଛି। କଣ ଦେଇଛି, କେତେଟା ଲଗେଇବା ଯେ ପ୍ରତ୍ୟେକ ପ୍ରତିରୋଧ ପ୍ରତିରୋଧ ଦେଇଛି 176 ଓମ୍। ଇଏ ହେଲା କେତେ, 176 ଓମ୍, 176 ଓମ୍। ତା ମାନେ ଆମ ପାଖରେ ଗୋଟେ 220 ଭୋଲ୍ଟ ସୋର୍ସ ଅଛି ଆଉ ଆମ ପାଖରେ 176 ଓମ୍ ର ପ୍ରତିରୋଧ ଅଛି। ଆମେ ସେ 176 ଓମ୍ ର ପ୍ରତିରୋଧକୁ କେତେଟା ପ୍ରତିରୋଧକୁ ସମାନ୍ତର ଭାବେ ଲଗେଇଲେ ମୋଟ ବିଦ୍ୟୁତ ସ୍ରୋତ କେତେ ହବ, ନା ମୋଟ ବିଦ୍ୟୁତ ସ୍ରୋତ ହବ 5 ଆମ୍ପିୟର। ମୋଟ ବିଦ୍ୟୁତ ସ୍ରୋତ କେତେ ହବ, ମୋଟ ବିଦ୍ୟୁତ ସ୍ରୋତ ହବ 5 ଆମ୍ପିୟର। ତା ମାନେ ଆମେ ଏଠି ତିନିଟା ସିନା ଦେଖିଛେ କିନ୍ତୁ କେତେଟା ଲାଗିଛି ଆମେ ଜାଣିନେ। ମନେକର ଏଠି କେତେଟା ଲାଗିଛି, ଏମିତି ଲାଗିଛି, ଏମିତି ଡଟ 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 ମାରିଦେଲି, ମନେକର କେତୋଟି ଲାଗିଛି ନା ଏମିତି ଲାଗିଛି। ତାମାନେ ସେ ପଚାରିଛି 220 ଭୋଲ୍ଟ ବ୍ୟାଟେରୀ ଅଛି ଆଉ ଆମ ପାଖରେ 176 ଓମ୍ ର ପ୍ରତିରୋଧ ଅଛି, ସେ 176 ଓମ୍ ର ପ୍ରତିରୋଧ କେତେଟା ପ୍ରତିରୋଧକୁ ସମାନ୍ତରାଳ ଭାବେ ଲଗେଇଲେ ମୋଟ ବିଦ୍ୟୁତ ସ୍ରୋତ ଆମେ 5 ଆମ୍ପିୟର ପାଇବା। ଆମେ ନେଇଯିବା, ମନେକର ଆମେ କଣ କରିଛେ ନା ଏମିତି ପ୍ରତିରୋଧ ଲଗେଇଛେ 176 ଓମ୍ ବାଲା ପ୍ରତିରୋଧ, ଏମିତି ପ୍ରତିରୋଧକୁ ଆମେ ସମାନ୍ତରାଳ ଭାବେ ଲଗେଇଛେ ଯାହାଫଳରେ କି 5 ଆମ୍ପିୟର ବିଦ୍ୟୁତ ସ୍ରୋତ ପାଉଛି। ତାପରେ ଦେଖିବା ଏ ର ମୂଲ୍ୟ କେତେ, ତ ଫାର୍ଷ୍ଟ ବାହାର କରିଦେବା ମୋଟ ପ୍ରତିରୋଧ କେତେ। ମୋଟ ପ୍ରତିରୋଧ କହିଲେ ଆର୍ ଟି କେତେ, ଆର୍ ଟି ପାଇଁ ସୂତ୍ର କ'ଣ, 1/RT ଇଜ୍ ଇକ୍ୱାଲ୍ ଟୁ 1/R1 ପ୍ଲସ 1/R2 ପ୍ଲସ ଡଟ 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 ଏନ୍ ଟାଇମ୍ସ, କେତେ ଏନ୍ ଟାଇମ୍ସ। ତା ମାନେ ଏଠି କ'ଣ କରିବା, ଏମିତି ପ୍ରତିରୋଧ ଅଛି ତାହେଲେ ଏଟା କେତେ ମିଶାଣ ହବ, ଏମିତି ମିଶାଣ ହବ। ତାହେଲେ ଆମେ କ'ଣ ଲେଖିପାରିବା, 1/176 ପ୍ଲସ 1/176 ପ୍ଲସ 1/176, ଏମିତି କେତେଟା ମିଶେଇବା, ଏମିତି ଏନ୍ଟା ମିଶେଇବା, କେତେ ନା ଏନ୍ ଟାଇମ୍ସ। ଆମେ କ'ଣ କରିବା ନା ଏନ୍ ଟାଇମ୍ସ ମିଶେଇବା, କାରଣ ଏନ୍ ଟି ପ୍ରତିରୋଧ ଅଛି ତେଣୁ 1/R1 ପ୍ଲସ 1/R2 ପ୍ଲସ 1/R3 ଏମିତି ଡଟ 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 1/RN ଯାଏ ମିଶେଇଥାନ୍ତି ବା ଏନ୍ ଟି ଯାଏ ମିଶେଇଥାନ୍ତି। ତାହେଲେ କେତେ ହବ, 1/3 1/3 ଏନ୍ ଟାଇମ୍ସ। ଆଉ ଏମାନଙ୍କର ହର ସମାନ ଅଛି, ତାହେଲେ ଆମେ କ'ଣ କରିଦେବା, 176 ହର କମନ ନେଇଯାଇଛି, କ'ଣ କର ଲବ ଗୁଡ଼ିକ ମିଶିଯିବ, 1 + 1 + 1 + 1, ସେମିତି ଏନ୍ଟା 1 ମିଶିଲେ କେତେ ହବ, ଏନ୍ ହବ। ତାହେଲେ ଆମେ କେତେ ପାଇଲେ, 1/RT ପାଇଲେ n/176, ତାହେଲେ କେତେ ପାଇଲେ, ତାହେଲେ ଆର୍ଟି କେତେ ପାଇଲେ, ଆର୍ଟି ହବ କ'ଣ ଏଇଟା ଓଲଟି ଯିବ, ତାହେଲେ କେତେ 176/n, କେତେ ହେଲା 176/n। ତାହେଲେ ମୋଟ ପ୍ରତିରୋଧ ଆମେ ପାଇଲେ 176/n, ବୋଲି ମୁଁ ଲିଭେଇ ଦଉଛି, ଆମେ ମୋଟ ପ୍ରତିରୋଧ ପାଇଲେ ଆର୍ଟି କେତେ ପାଇଲେ, ଆର୍ଟି ଆମେ ପାଇଲେ 176/n। ଆଉ ମୋଟ ବିଭବାନ୍ତର କେତେ ଦେଇଛି, ମୋଟ ବିଭବାନ୍ତର ଦେଇଛି 220 ଭୋଲ୍ଟ, ଆଉ ମୋଟ ବିଦ୍ୟୁତ ସ୍ରୋତ କେତେ ଦେଇଛି, 5 ଆମ୍ପିୟର ଦେଇଛି। ଆମେ ଯଦି ସୂତ୍ର ପକେଇବା, କ'ଣ ସୂତ୍ର ପକେଇବା, ଭି ଇଜ୍ ଇକ୍ୱାଲ୍ ଟୁ IR ସୂତ୍ର ପକେଇବା, ତାହେଲେ କ'ଣ ହବ ନା 220 ଇଜ୍ ଇକ୍ୱାଲ୍ ଟୁ I କହିଲେ 5 × R କହିଲେ କେତେ 176/n। ତାହେଲେ ଏନ୍ ମୂଲ୍ୟ ଏଠୁ କେତେ ହବ, ଏନ୍ କେତେ ହବ ନା ଏନ୍ କୁ ଯଦି ଆମେ ଏକୁଡ଼ୁ ନେଇ ଆସିବା, 220 ତଳକୁ ନେଇ ଆସିବା, ତାହେଲେ ଏନ୍ କେତେ ହବ, ଏନ୍ ହବ କେତେ 5 × 176/220। ତାହେଲେ ଏବେ ଦେଖିବା କେତେ ହଉଛି, 5 ରେ 220 କାଟିଲେ କେତେ ହବ, 5 × 4 = 20, ଆଉ ରହିଲା କେତେ, ଆଉ ରହିଲା 20 × 5 = 20, ତାହେଲେ 44। ଆଉ 44 176 କାଟିଲେ କେତେ ହବ, ଏଟା ହବ 4। ତା ମାନେ ଏନ୍ ଯୋଉ ପ୍ରତିରୋଧ ଅଛି 176 ଓମ୍ ବାଲା ପ୍ରତିରୋଧକୁ, 4ଟା ପ୍ରତିରୋଧକୁ ମାନେ 176 ବାଲା ପ୍ରତିରୋଧ ଆମେ ଆଣିବା, କେତେ ଆଣିବା, 4ଟା ଆଣିବା। ସେ 4ଟାକୁ ଯଦି ଆମେ ସମାନ୍ତର ଭାବେ ଲଗେଇବା 220 ଭୋଲ୍ଟ ବ୍ୟାଟେରୀ ସହ, ତାହେଲେ କେତେ ବିଦ୍ୟୁତ ସ୍ରୋତ ପାଇବା, ଆମେ ପାଇବା 5 ଆମ୍ପିୟର ବିଦ୍ୟୁତ ସ୍ରୋତ ଆମେ ପାଇବା। ଏବେ ବୁଝିପାରିଲେ ଏଟା କେମିତି କରାହେଲା, ଆମେ ଆହୁରି ବହୁତ ସଟ୍ରିକ୍ ମଧ୍ୟ ଅଛି, କେମିତି ସଟ୍ରିକ୍ ଅଛି, ଆମେ ଫାର୍ଷ୍ଟ ଭାଗ କରିଦେବା କ'ଣ ନା ଗୋଟିଏ ପ୍ରତିରୋଧ କେତେ କରେଣ୍ଟ ନେଉଛି, ଆମେ କ'ଣ ଭାଗ କରିଦେବା, ଗୋଟିଏ ପ୍ରତିରୋଧ କେତେ କରେଣ୍ଟ ନେଉଛି। ତା ମାନେ ବିଭବାନ୍ତର କେତେ ଦେଇଛି, ବିଭବାନ୍ତର ଦେଇଛି 220 ଭୋଲ୍ଟ, ପ୍ରତିରୋଧ କେତେ ଦେଇଛି, ପ୍ରତିରୋଧ ଦେଇଛି 176 ଓମ୍। ତାହେଲେ ଭାଗ କରିଦେବା ଗୋଟିଏ ପ୍ରତିରୋଧ କେତେ ବିଦ୍ୟୁତ ସ୍ରୋତ ନେଉଛି, ସର୍ଟକଟ ଗୋଟିଏ ପ୍ରତିରୋଧ କେତେ ବିଦ୍ୟୁତ ସ୍ରୋତ ନେଉଛି, ସେଟା କେତେ ହବ ନା V/R ହବ, କେତେ ହବ ନା V/R କହିଲେ କେତେ 220/176, ତା ମାନେ ଏତିକି ଆମ୍ପିୟର। ତା ମାନେ ଗୋଟିଏ ପ୍ରତିରୋଧ କହିଲେ ଗୋଟିଏ ପ୍ରତିରୋଧ ଏତିକି ବିଦ୍ୟୁତ ସ୍ରୋତ ନେଲା, କେତିକି ନେଲା 220/176 ବିଦ୍ୟୁତ ସ୍ରୋତ ନେଲା, କିଏ ନେଲା ଗୋଟିଏ ପ୍ରତିରୋଧ ନେଲା। ତାହେଲେ ଗୋଟିଏ ପ୍ରତିରୋଧ ଯଦି ଏତିକି ବିଦ୍ୟୁତ ସ୍ରୋତ ନେଉଛି, ତାହେଲେ ତା ମାନେ ଆମେ କ'ଣ କହିପାରିବା,
ଗୋଟିଏ ପ୍ରତିରୋଧ ଯଦି 220 ଡିଭାଇଡେଡ ବାଇ 176 ଆମ୍ପିୟର ବିଦ୍ୟୁତ ଶୋଧନ ହେଉଛି, ତାହେଲେ ଏନ୍ ଟି ପ୍ରତିରୋଧ କେତେ ନବ? ଏନ୍ ଟି ପ୍ରତିରୋଧ ନବ ଏନ୍ ଟା ଗୁଣା ହେଇଯିବ, ଏନ୍ ଗୁଣ 220 ଡିଭାଇଡେଡ ବାଇ 176 ଏତିକି ନବ, ଏତିକି ଆମ୍ପିୟର ନବ। ଆଉ ସେଟା କାହା ସହ ସମାନ? ସେଟା ଦେଇଛି 5 ଏମ୍ ସହ ସମାନ। ତାହେଲେ ଏନ୍ ର ମୂଲ୍ୟ କେତେ? ଏଠି ମତେ ପାଇପାରିବ 176 ଗୁଣନ 5 ଡିଭାଇଡେଡ ବାଇ 220, ଏମିତି ପାଇପାରିବ। ତାମାନେ ଆମେ ଭାତ କରିଦେଲେ ଗୋଟେ କେତେ ନଉଛି? ଗୋଟେ ଗୋଟେ ବିଦ୍ୟୁତ ଶୋଧନ ହେଉଛି ଏତିକି ବାଇ ନଉଛି, ଏତିକି ଏତିକି ମୂଲ୍ୟ ବାହାର କର। ଏତେ ମୂଲ୍ୟ ବାହାର କରିସାରିଲା ପରେ ଆମେ ବାହାର କରିବା କେତୋଟି ହେଲେ ଆର ମୂଲ୍ୟ ପାଖାପାଖି ବାହାରିବ, କେତେ ବାହାରିବ? ଆକୁ ହରିଦେଲେ ବାହାରିବ, ଏଟା ହେଇଯିବ ଆପ୍ରୋକ୍ସିମେଟଲି 5/4 କହିଲେ ଏଟା ହେଇଯିବ 1.25 ଚାରି ବସିବ 100, ତାମାନେ ଆର ମୂଲ୍ୟ ହେଇଯିବ 1.25। ତାମାନେ ଗୋଟିଏ ପ୍ରତିରୋଧ ଯଦି 1.25 ଆମ୍ପିୟର ବିଦ୍ୟୁତ ଶୋଧନ ହେଉଛି, ତାହେଲେ 5 ଆମ୍ପିୟର ବିଦ୍ୟୁତ ଶୋଧନ ହେବା ପାଇଁ ଆମକୁ 4 ପ୍ରତିରୋଧ ଲଗେଇବାକୁ ପଡ଼ିବ। ଏମିତି ସବୁ ସଠିକ୍ ଅଛି, ଯୋଉଟା ସହଜ ହବ ସେଇ ଇଏରେ କରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା, କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ତିନୋଟି ପ୍ରତିରୋଧ ମନକୁ ପ୍ରତ୍ୟେକର ପ୍ରତିରୋଧ 6 ଓମ୍ ଓ ଏଭଳି କି କିଭଳି ସଂଯୋଗ କଲେ ସମତୁଲ ପ୍ରତିରୋଧ ଆଇ ଦେଇଛି 9 ଓମ୍, 4 ଦେଇଛି, ସେକେଣ୍ଡ ଦେଇଛି 4 ଓମ୍। ଏମିତି ଗୋଟେ କ୍ୱେଶ୍ଚିନ୍ ଆଗରୁ ମଧ୍ୟ କରାଯାଇଛି। ତା ମାନେ ଆମ ପାଖରେ ତିନୋଟି କ'ଣ ଅଛି? ତିନୋଟି ପ୍ରତିରୋଧ ଅଛି, ଆମ ପାଖରେ ତିନୋଟି ପ୍ରତିରୋଧ ଅଛି। 6 ଓମ୍ ବାଲା ତିନୋଟି ପ୍ରତିରୋଧ ଅଛି, 6 ଓମ୍ ବାଲା ତିନୋଟି ପ୍ରତିରୋଧ ଅଛି। ଆମେ ଏହାକୁ କିପରି ସଂଯୁକ୍ତ କଲେ, ଫାର୍ଷ୍ଟ ବିଟ୍ ଦେଇଛି, ଆମେ ତାକୁ କିପରି ସଂଯୋଗ କଲେ ମୋଟ ପ୍ରତିରୋଧ ଆମେ କେମିତି କେତେ ପାଇବା? 9 ଓମ୍ ପାଇବା। କିପରି ସଂଯୋଗ କଲେ ମୋଟ ପ୍ରତିରୋଧ ଆମେ ପାଇବା 9 ଓମ୍? ତାହେଲେ ଆମେ କ'ଣ କରିବା, କେମିତି ସଂଯୋଗ କରିବା? ଦେଖ, 9 ଓମ୍ ପ୍ରତିରୋଧ ପାଇବା ପାଇଁ ସମତୁଲ ପ୍ରତିରୋଧ ଆମେ ଏମିତି ସଂଯୋଗ କରିବା, ଏମିତି ତାକୁ କରିଦେଲେ, ଏମିତି ତାକୁ କରିଦେଲେ, ତାପରେ ଏମିତି କରିଦେଲେ। ଦେଖ, ଇଏ ହେଲା ଏକ୍ସ, ଇଏ ହେଲା ୱାଇ, ଇଏ ହେଇଛି କେତେ? ଇଏ ହେଇଛି 6 ଓମ୍, ଇଏ ହେଇଛି 6 ଓମ୍, ଆଉ ଇଏ ହେଲା 6 ଓମ୍। ଯଦି ଆକୁ ଏମିତି ଆରେଞ୍ଜମେଣ୍ଟ କରିବା, ଦି ଜଣଙ୍କୁ ସମାନ୍ତର ରଖି ତା ସହିତ ଆଉ ଗୋଟେକୁ ପଙ୍କ୍ତିରେ ଲଗେଇବା, ଏମିତି କରିବା ଦ୍ୱାରା ମୋଟ ପ୍ରତିରୋଧ ଆମେ କେତେ ପାଇବା? ମୋଟ ପ୍ରତିରୋଧ ଆମେ 9 ଓମ୍ ପାଇବା। ଏଟା କେମିତି ପାଇବା? ଦେଖ, 6 ଓମ୍ ଅଛି, 6 ଓମ୍ ଅଛି, 6 ଓମ୍ 6 ଓମ୍ ର ସମତୁଲ୍ୟ ପ୍ରତିରୋଧ କେତେ ବାହାରିବ? ନା 6 × 6 / 6, ତାହେଲେ କେତେ ହେଇଗଲା? 36/12, 36/12 କହିଲେ 3 ଓମ୍। ତାହେଲେ କେତେ ହେଲା? ଏଇ ଦିଟା ସମ ପ୍ରତିରୋଧ 3 ଓମ୍ ହେଲା, ଆଉ ଏଇ 3 ଓମ୍ ସହିତ 6 ଓମ୍ ପଙ୍କ୍ତିରେ ଲାଗିଲେ, ତାହେଲେ କେତେ ହବ? 3 + 6 = 9 ଓମ୍ ହବ ମୋଟ ପ୍ରତିରୋଧ, ଯୋଉଟାକି ଦେଇଛି। ତାହେଲେ ଏମିତି ସଂଯୋଗ କଲେ ଆମେ 9 ଓମ୍ ପ୍ରତିରୋଧ ପାଇବା। ଆଉ ଗୋଟେ କଥା ମୁଁ ଏଠି କହିଦେଉଛି, ସର୍ଟକଟ୍ କ'ଣ ନା, ଏଠି ମୁଁ କହିବାକୁ ଭୁଲି ଯାଇଥିଲି ଆଗରୁ, ଏବେ ବି କହିଦେଉଛି। ମନେକର ଆମ ପାଖରେ ଏମିତି ପ୍ରତିରୋଧ ଅଛି, ଆମ ପାଖରେ କେତୋଟି ପ୍ରତିରୋଧ ଅଛି? ଏମିତି ପ୍ରତିରୋଧ ଅଛି, 5ଟା ଥାଇପାରେ, 10ଟା ଥାଇପାରେ, 100ଟା ଥାଇପାରେ, 500ଟା ଥାଇପାରେ। ତାକୁ ମୁଁ ଜେନେରାଲାଇଜ୍ କରି ଲେଖିଲି, ଆମ ପାଖରେ ଏମିତି ପ୍ରତିରୋଧ ଅଛି, ଆଉ ସମସ୍ତଙ୍କ ପ୍ରତିରୋଧ ସମାନ, ସମସ୍ତଙ୍କ କ'ଣ ପ୍ରତିରୋଧ ସମାନ? ତା ମାନେ ଆର ପ୍ରତିରୋଧ ଆର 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 ଆର, ତାମାନେ ଆମ ପାଖରେ ଏମିତି ପ୍ରତିରୋଧ ଅଛି, ଆଉ ଏମିତି ପ୍ରତିରୋଧକର ସମସ୍ତଙ୍କ ପ୍ରତିରୋଧ ସମାନ, ଆଉ ତାକୁ ଆମେ ସମାନ ପଙ୍କ୍ତିରେ ଲଗେଇଛେ। ତାହେଲେ ସମୟ ପ୍ରତିରୋଧ କେତେ ହବ? ସମୟ ପ୍ରତିରୋଧ ହବ ଏନ୍ ଗୁଣନ ଆର, ସମୟ ପ୍ରତିରୋଧ କେତେ ହବ? ଏନ୍ ଗୁଣନ ଆର ହବ, ବା R + R + R ସବୁତକ ମିଶେଇଥାନ୍ତେ, କେତେ ଥର ମିଶେଇଥାନ୍ତେ? ଏନ୍ ଥର ମିଶେଇଥାନ୍ତେ, ଏନ୍ ଥର ମିଶେଇବା ଯା ଏନ୍ କୁ ଆର୍ ଗୁଣିବା ଯା। ତା ମାନେ ଯଦି ଆମ ପାଖରେ ଏନ୍ ଟି ପ୍ରତିରୋଧ ଅଛି, ସମସ୍ତଙ୍କର ବା ଇଣ୍ଡିଭିଜୁଆଲ ପ୍ରତ୍ୟେକର ପ୍ରତିରୋଧ ହଉଛି ଆର୍, ଆଉ ତାକୁ ପଙ୍କ୍ତିରେ ସଂଯୋଗ କରାଯାଇଛି, ତାହେଲେ ତାଙ୍କ ମୋଟ ପ୍ରତିରୋଧ କେତେ ହବ? ଏନ୍ ଗୁଣନ ଆର୍ ହବ। ଏଟା ମନେ ରଖ। ଆଉ ଗୋଟେ କ୍ୱେଶ୍ଚିନ୍ ହେଲା କ'ଣ, ଆମ ପାଖରେ ଏନ୍ ଟି ପ୍ରତିରୋଧ ଅଛି, ପ୍ରତ୍ୟେକର ପ୍ରତିରୋଧ ହଉଛି ଆର୍, ଆଉ ସେମାନେ ଆମେ ସମାନ୍ତର ଲଗେଇବା। ତା ମାନେ କ'ଣ କରିବା ନା, ଏମିତି ସମାନ୍ତର ଲଗାହବ, ଏମିତି କ'ଣ ହବ? ସମୁକୁ ସମାନ୍ତର ଲଗାବ, ଏନ୍ ଟିକେ ଲଗାବ, ପ୍ରତ୍ୟେକର ହଉଛି ଆର୍। ତାହେଲେ ମୋଟ ପ୍ରତିରୋଧ କେତେ ହବ ନା, ମନେ ରଖ, ମୋଟ ପ୍ରତିରୋଧ ହେଇଯିବ ଆର୍ ଡିଭାଇଡେଡ୍ ବାଇ ଏନ୍, କ'ଣ ହେଇଯିବ? ଆର୍ ଡିଭାଇଡେଡ୍ ବାଇ ଏନ୍। ତାକୁ ଆମେ ଏଇଟା ଆପ୍ଲାଏ କରିବା, କ'ଣ ଇଏ ଅଛି 6 ଓମ୍, ଇଏ ଅଛି 6 ଓମ୍, ତାମାନେ ସମାନ ଅଛି, ଆଉ ଦୁଇଟା ଅଛି ସମାନ୍ତର ଲାଗିଛି, ତାହେଲେ ତା ମୋଟ ପ୍ରତିରୋଧ କେତେ ହବ? 6/2 ହେଇଯିବ, ଆର୍ ଡିଭାଇଡେଡ୍ ବାଇ ଏନ୍, ଏଠି ଏନ୍ କେତେ ହଉଛି? ଏନ୍ ହଉଛି 2, ଆର୍ ହଉଛି 6, ତାହେଲେ 6/2 ହେଇଗଲା 3 ଓମ୍, ଯୋଉଟାକି ଆମେ ପାଇଲୁ। ଏଇଟାକୁ ଏମିତି ସର୍ଟକଟ୍ ବହୁତ ବି ଆପ୍ଲାଏ କରିପାରିବୁ। ବାସ୍ ହେଲା, କେମିତି 9 ଓମ୍ ପାଇଲ ଦେଖିଲ ତ? ତାପରେ ସେକେଣ୍ଡ ବିଟ୍ କ'ଣ ଦେଇଛି? ସେକେଣ୍ଡ ବିଟ୍ ଦେଇଛି ଆମେ କେମିତି ସଂଯୋଗ କଲେ ପାଇବା 4 ଓମ୍। ଆମେ କେମିତି ସଂଯୋଗ କଲେ ଆମେ କ'ଣ ପାଇବା? ଆମେ 4 ଓମ୍ ପାଇବା। କ'ଣ ପାଇବା ନା, 4 ଓମ୍ ପାଇବା। ସେକେଣ୍ଡ ବିଟ୍ ରେ କ'ଣ ଦେଇଛି? ଆମେ 4 ଓମ୍ ପାଇବା। କେମିତି ସଂଯୋଗ କରିବା ଦେଖ, ଏମିତି ସଂଯୋଗ ଆମେ କରିଦେଲେ, ଇଏ ହେଲା ଏକ୍ସ, ଇଏ ହେଲା ୱାଇ, ତାମାନେ ଇଏ ହେଲା 6 ଓମ୍, ଇଏ ହେଲା 6 ଓମ୍, ଇଏ ହେଲା 6 ଓମ୍। ଏମିତି ଯଦି ଆମେ ତିନିଟାକୁ ଆମ ପାଖରେ ତିନିଟା 6 ଓମ୍ ପ୍ରତିରୋଧ, ତାକୁ ଯଦି ଏମିତି ସଂଯୋଗ କରିବା, ତାହେଲେ ମୋଟ ପ୍ରତିରୋଧ କେତେ ପାଇବା?
ମୋଟ ପ୍ରତିରୋଧ ପାଇବା ଫୋରମ। ଚାଲ ଦେଖିବା କେମିତି ମୋଟ ପ୍ରତିରୋଧ ଫୋରମ ହେଉଛି। ପ୍ରଥମେ ଏଇ ସିକ୍ସନ ଆଉ ଏଇ ସିକ୍ସନ କେମିତି ଅଛି, ପଙ୍କ୍ତିରେ ଅଛି, ତାହେଲେ ଏଇ ଦିଟାଙ୍କର ମୋଟ ପ୍ରତିରୋଧ କେତେ ହବ, ମୋଟ ପ୍ରତିରୋଧ ହବ 12 ଓମ। ମାନେ ଆଙ୍କର ମୋଟ ପ୍ରତିରୋଧ ହେଇଗଲା 12 ଓମ ଏଇ ଦିଟାଙ୍କର। ଏ ଦିଟାଙ୍କର ମୋଟ ସହିତ ଏ 6 ଓମଟା କେମିତି ଲାଗିଛି, ସମାନ୍ତରାଳ ଲାଗିଛି। ଦେଖ ସମାନ୍ତରାଳ ଲାଗିଛି ବା ଆର ମୋଟ 12 ଓମ ସହିତ ଏ 6 ଓମଟା ସମାନ୍ତରାଳ ଲାଗିଛି। ତାହେଲେ 12 ଓମ ସହିତ ଯଦି 6 ଓମଟା ସମାନ୍ତରାଳ ଲାଗେ ତାହେଲେ ମୋଟ ପ୍ରତିରୋଧ କ'ଣ ହବ, ସୂତ୍ର ସର୍ଟକଟ 12 × 6 / 12 + 6। ଯଦି ଏସବୁକୁ ବୁଝିପାରିଲେ ସର୍ଟକଟ କେମିତି ହେଇଛି, ପୂର୍ବ ଭିଡ଼ିଓ ଦେଖ, ନହେଲେ ଏମିତି 1/r(t)=1/r1+1/r2 ମଧ୍ୟ ସୂତ୍ର ବ୍ୟବହାର କରିପାରିବ। ତାହେଲେ ଠିକ୍ ଅଛି, 12 ଓମ ଆଉ 6 ଓମ ର ସମୂହ ସୂତ୍ର କେତେ ହେଲା, 12 × 6/12 + 1/r2 = 72 କେତେ ହେଲା, 4 ଓମ, ଯୋଉଟାକି ପଚାରେ। ତାମାନେ ଯଦି ଆମେ ଏମିତି ସଜାଇବା ତାହେଲେ ମୋଟ ପ୍ରତିରୋଧ କେତେ ପାଇବା, 4 ଓମ ଆମେ ମୋଟ ପ୍ରତିରୋଧ ପାଇବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, କ'ଣ ଦେଇଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 220 ଫୁଟ ଲାଇନ୍ରେ ଲାଗିପାରୁଥିବା କେତୋଟି କେତେ ଗୁଡ଼ିଏ ବଲ୍ ପାୱାର ହେଉଛି 10 ୱାଟ। ଯଦି ସର୍ବୋଚ୍ଚ ବିଦ୍ୟୁତ ପ୍ରବାହ 5 ଆମ୍ପିୟର ହୁଏ ତାହେଲେ କେତୋଟି ବଲ୍କୁ ସେଇ ଲାଇନ୍ରେ ସମାନ୍ତର ଭାବେ ସଂଯୋଗ କରାଯାଇପାରିବ। ଏ ଠିକ୍ ସେଇ ପୂର୍ବ ଭଳି କ୍ୱେଶ୍ଚିନ୍। କ'ଣ ଦେଇଛି ଆମର, ଦେଇଛି ଦେଇଛି ଗୋଟେ ବଲ୍ ପାୱାର ଦେଇଛି କେତେ, 10 ୱାଟ ଦେଇଛି। ଗୋଟେ ବଲ୍ ପାୱାର କେତେ ଦେଇଛି, 10 ୱାଟ ଦେଇଛି। ଗୋଟେ ବଲ୍ କେତେ ପାୱାର ଦେଇଥିଲା, 10 ୱାଟ ଦେଇଗଲା। ଆମର ମୋଟ ବିଭ୍ରାନ୍ତର କେତେ ଦେଇଛି, ମୋଟ ବିଭ୍ରାନ୍ତର ଦେଇଛି 220 ଭୋଲ୍ଟ। ମୋଟ ବିଭ୍ରାନ୍ତର ଦେଇଥିଲା 220 ଭୋଲ୍ଟ। ଆଉ କ'ଣ ଦେଇଛି, ଆମର ମୋଟ ବିଦ୍ୟୁତ ବା ମ୍ୟାକ୍ସିମମ୍ ବିଦ୍ୟୁତ କେତେ ପ୍ରବାହ ହେଇପାରିବ, 5 ଆମ୍ପିୟର ବିଦ୍ୟୁତ ମ୍ୟାକ୍ସିମମ୍ ପ୍ରବାହିତ ହେଇପାରିବ। ତା ମାନେ ଇଏ ହେଇଗଲା ଆମର ଗୋଟେ କ'ଣ ସର୍କିଟ ହେଇଗଲା ବା ଗୋଟେ ପରିପଥ ହେଇଗଲା, ପରିପଥର ବିଭ୍ରାନ୍ତର 220 ଭୋଲ୍ଟ। ଆଉ ଏଇ ଯୋଉ ସର୍କିଟ ଅଛି ବା ଏଇ ଯୋଉ ପରିପଥ ଅଛି, ସେ ପରିପଥରେ ମ୍ୟାକ୍ସିମମ୍ କେତେ ବିଦ୍ୟୁତ ପ୍ରବାହ ହେଇପାରିବ, ମ୍ୟାକ୍ସିମମ୍ ବା ସର୍ବାଧିକ 5 ଆମ୍ପିୟର ବିଦ୍ୟୁତ ପ୍ରବାହିତ ହେଇପାରିବ। ତାହେଲେ ମ୍ୟାକ୍ସିମମ୍ ପାୱାର କେତେ ହେଲା, ମ୍ୟାକ୍ସିମମ୍ ପାୱାର ହେଲା 220 × 5 = 1122 ୱାଟ। ତାହେଲେ କ'ଣ ହେଲା, ତାହେଲେ ଯଦି ବିଭ୍ରାନ୍ତର 220 ଭୋଲ୍ଟ ସର୍ବାଧିକ 5 ଆମ୍ପିୟର ବିଦ୍ୟୁତ ପ୍ରବାହ ହେଇପାରୁଛି, ତାହେଲେ ସେ ଯୋଉ ପରିପଥରେ ସର୍ବାଧିକ କେତେ ୱାଟର ପାୱାର ଯୋଗାଇ ପାରିବ, ସେଟା ହବ 1100 ୱାଟର ପାୱାର ଯୋଗାଇ ପାରିବ। ବୁଝିପାରିଲ, କିନ୍ତୁ ଆମ ପାଖରେ ବଲ୍ ଅଛି କ'ଣ, 10 ୱାଟର ବଲ୍ ଅଛି, ଆମ ପାଖରେ 10 ୱାଟର ବଲ୍ ଅଛି। ସେ 10 ୱାଟର ବଲ୍କୁ କେତେଟା ବଲ୍କୁ ଆମେ ଲଗେଇଲେ 1100 ୱାଟ ପାଇବା, ତାର କ'ଣ ନା ଟୋଟାଲ ମୋଟ କେତେ ଆମେ ଲଗେଇ ପାରିବା, ମୋଟ ପାୱାର ଅଛି 1100 ୱାଟ, ପ୍ରତ୍ୟେକ ବଲ୍ ହେଉଛି 10 ୱାଟ। ତାହେଲେ ଆମେ କେତୋଟି ବଲ୍ ଲଗେଇ ପାରିବା, ଆମେ 166 ବଲ୍ ଲଗେଇ ପାରିବା। ତାହେଲେ ଗୋଟେ ବଲ୍ର ପାୱାର ଯଦି 10 ୱାଟ ଅଛି ଆଉ ମୋଟ ପାୱାର ଯଦି 1100 ୱାଟ ଅଛି, ତାମାନେ ଆମେ 110 ବଲ୍ ଲଗେଇ ପାରିବା। 10 ୱାଟ ଗୋଟେ ବଲ୍ ପାୱାର 10 ୱାଟ ଅଛି, 110 ୱାଟ 110 ବଲ୍ ଲଗେଇଲେ ମୋଟ ପାୱାର ହେଇଯିବ 1100 ୱାଟ, ଯାହାଫଳରେ କି ସର୍କିଟ ରହିପାରିବ। 8 ଅଧିକ ବଲ୍ ଲଗେଇଲେ କ'ଣ ହବ ନା, ସର୍କିଟଟା ଭାଙ୍ଗିଯିବ ବା ଛିଣ୍ଡିଯିବ। ବୁଝିପାରୁଥିବ, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, 220 ଫୁଟ ଲାଇନ୍ରେ ଲଗାଯାଇଥିବା ଗୋଟିଏ ବିଦ୍ୟୁତ ଚୁଲାରେ 2 ଟି 24 ଓମ୍ ପ୍ରତିରୋଧ ବିଶିଷ୍ଟ ତାର କୁଣ୍ଡଳୀ ଅଛି। କୁଣ୍ଡଳୀକୁ 2ଟି ଅଲଗା ଅଲଗା ପଙ୍କ୍ତିରେ ସମାନ୍ତର ଭାବେ ବ୍ୟବହାର କଲେ ପ୍ରତି କ୍ଷେତ୍ରରେ ବିଦ୍ୟୁତ କେତେ ବିଦ୍ୟୁତ ପ୍ରବାହ ହବ। ତା ମାନେ କ'ଣ ଦେଇଛି, ଆମ ପାଖରେ ଗୋଟେ ହିଟର ଅଛି, ହିଟରରେ କ'ଣ ଅଛି, 2ଟା ତାର ଅଛି ବା କୁଣ୍ଡଳୀ ଅଛି, ତାର 2ଟା ଅଛି। ମାନେ ଇଏ ହେଇଗଲା ଗୋଟେ ଆମର କୁଣ୍ଡଳୀ ଅଛି, ଇଏ ହେଇଗଲା କୁଣ୍ଡଳୀ ଅଛି, ଆଉ ପ୍ରତ୍ୟେକଙ୍କର ପ୍ରତିରୋଧ କେତେ, 24 ଓମ୍ 24 ଓମ୍। ଆଉ ମୋଟ ବିଭ୍ରାନ୍ତର ଆମେ କେତେ ଦେଇଛେ, ମୋଟ ବିଭ୍ରାନ୍ତର ଆମେ ଦେଇଛେ 220 ଭୋଲ୍ଟ। ମୋଟ ବିଭ୍ରାନ୍ତର କେତେ ଦେଇଛେ, 220 ଭୋଲ୍ଟ। ମାନେ ଆମ ପାଖରେ ଗୋଟେ ହିଟର ଅଛି, ସେ ହିଟରରେ 2ଟା ତାରକୁଣ୍ଡଳୀ ଅଛି, ଗୋଟେ ତାରକୁଣ୍ଡଳୀ 24 ଓମ୍, ଆଉ ଗୋଟେ ତାରକୁଣ୍ଡଳୀ 24 ଓମ୍। ସେ କ'ଣ ଦେଇଛି, ଫାର୍ଷ୍ଟ ଆମେ ସେ କ'ଣ କଲେ ନା, ସେ 2ଟା ତାରକୁଣ୍ଡଳୀ ପଙ୍କ୍ତିରେ ସଂଯୋଗ କଲେ। ମାନେ ଫାର୍ଷ୍ଟ କ'ଣ କଲେ ନା, ତାକୁ ଏମିତି ପଙ୍କ୍ତିରେ ସଂଯୋଗ କଲେ, କେମିତି କଲେ, ପଙ୍କ୍ତିରେ ସଂଯୋଗ କରିଦେଲେ, ପଙ୍କ୍ତିରେ ସଂଯୋଗ କରି ତ ମୋଟ ବିଭ୍ରାନ୍ତର କେତେ ଦେଲେ, ମୋଟ ବିଭ୍ରାନ୍ତର ଦେଲେ 220 ଭୋଲ୍ଟ ଦେଲେ। ତାହେଲେ ସେ ପଚାରିଛି ପଙ୍କ୍ତିରେ ସଂଯୋଗ କଲେ ଏ 2ଟି ପରିବାହିକି ମୋଟ ବିଦ୍ୟୁତ କେତେ ହବ। ତାହେଲେ ସେ ପଚାରିଛି ଏଇ ଯୋଉ ଆଇ ବିଦ୍ୟୁତ ପ୍ରବାହିତ ହବ, ସେ ଆଇଟା କେତେ ହବ। ଆମେ କ'ଣ କରିବା, ଏବେ ମୋଟ ପ୍ରତିରୋଧ ବାହାର କରିଦେବା, ମୋଟ ପ୍ରତିରୋଧ କେତେ ହବ, ଏଇ ସମାନ ପଙ୍କ୍ତିରେ ଲାଗିଛନ୍ତି, ପଙ୍କ୍ତିରେ ଲାଗିଲେ ମୋଟ ପ୍ରତିରୋଧ ହବ 24 + 24 = 48 ଓମ୍। କେତେ ହେଇଗଲା, 24 + 24 = 48 ଓମ୍। ମୋଟ ବିଦ୍ୟୁତ ହେଉଛି 220 ଭୋଲ୍ଟ, ତାହେଲେ ଆର୍ ହେଇଗଲା ଏତିକି, ବି ହେଇଗଲା 220 ଭୋଲ୍ଟ। ତାହେଲେ ମୋଟ ବିଦ୍ୟୁତ କେତେ ହବ, V/R, V/R କହିଲେ କେତେ, 220 / 48 ହବ। ତାହେଲେ 220 / 48 ସେଟା କେତେ ହବ, ସେତିକି ଆମ୍ପିୟର ହବ। ଆକୁ ସରଳ କଲେ କେତେ ପାଇବା, ଆକୁ 4 କାଟିଦବା, 4 କାଟିଲେ କେତେ ହଉଛି, 4 କାଟିଲେ ହବ 12 × 48, ଆକୁ 4 କାଟିଲେ କେତେ ହବ, 4×5 = 20,
आर रहला 4 5 20 के लाग रहला 20 तब से 4 5 20 तब के तला 55 डिवाइडेड बाय 12 के ठीक है विद्युतता में पाइबा 55 डिवाइडेड बाय 12 एंपियर विद्युतता में पाइबा तो बुझ पाले केते विद्युतता पाइले बगल में 2 24 ओम जदि हमें कोथा लगेले सीरीज लगेले बुझ पाले तापे नेक्स्ट देखा जदि तंको हमें पैरेलल लगेले बा समांतर भाबे लगेले तले मोड विद्युतता केथ हबो समांतर भाबे लगेले माने एंती लगेले ये हला 24 ओम ये भी हला गोटे 24 ओम ये दीटा कौन लगाए जो समांतर भाव लगाए तो मोड प्रतिरोध तक के हम देख दीटा समांतर लगे दीटा समान अच्छे सटीक कौन आम दुई भरीद मोड प्रतिरोध के 12 ओम होगा मोड प्रतिरोध होगा 12 ओम आभ्युतर के 220 वोल्ट अच्छे विद्युत के आई इज इक्वल टू भि बाय आर आई इज इक्वल भि बाय आर कहते हम 220 वोल्ट डिवाइडेड बाय 12 ओम तो हरीद हरीदे के दुई रे काटे बैठा के 110 डिवाइडेड बाय 6 एम्पियर तापर तको भर 10 मिनट प्रणत कर सारा पर पाइजो केते विद्युत प्रवाहित होबो बेचल देखिया नेक्स्ट क्वेश्चन कोन दे छि नेक्स्ट क्वेश्चन कोन दे छि ना निम्नोक्त परिपथरे गोटे 2 ओम चौदह नंबर क्वेश्चन ना हो चौदह नंबर क्वेश्चन कौन दे चौदह नंबर क्वेश्चन निम्नोक्त परिपथ गुड़िक 2 ओम प्रतिरोध व्यवहार होता पावर तुलना करे 1 ओम 2 ओम प्रतिरोध गोटे 6 वोल्ट बैटरी पंक्ति संजोग और 12 ओम 2 ओम प्रतिरोध गोटे 4 वोल्ट बैटरी समांतर संजोग से कौन दे फास्ट टाइम परिपथ टी चित्र करदे कौन करदे परिपथ चित्र करदे परिपथ फास्ट फास्ट केस कौन दे ना ये गोटे प्रतिरोध दे 1 ओम आए प्रतिरोध दे 2 ओम ऐसे दीटा कौन लगे पंक्ति लगे मोट विभंतर के मोट विभंतर दी 4 वोल्ट दी मोट विभंतर के 4 वोल्ट दी से पचार 2 ओम प्रतिरोध से पावर के 2 ओम प्रतिरोध से पावर के आम कौन करवा आम फास्ट बाहर करद मोट विद्युत स्रोत के मोट मोट प्रतिरोध के 1 + 2 = 3 ओम हो कारण ये पंक्ति लगे विभंतर अच्छे 4 वोल्ट आई के आई गला 4/3 आई के आई जो भि बाय आर 4/3 आंपियर हो मैंने ये विद्युत प्रवाहित होती 4/3 आंपियर विद्युत प्रवाहित होती और ये विद्युत 1 ओम रोचे 2 ओम रोचे तमें ये 2 ओम प्रतिरोध अच्छे 2 ओम प्रतिरोध के विद्युत प्रवाहित होती ये 2 ओम प्रतिरोध 4/3 आंपियर विद्युत प्रवाहित होती आर प्रतिरोध के 2 एम्पियर तमाम 2 एम्पियर क्या चिंता करवा 2 एम्पियर परिवेश कथा चिंता करवा तार प्रतिरोध के तार प्रतिरोध है 2 ओम और विद्युत विद्युत 4/3 एम्पियर तेल पावर के पावर हम आई स्क्वायर आर पावर फॉर्मूला कौन था आई स्क्वायर आर तेज 4/3 होल स्क्वायर गुणन 2 तेल के 16/9 गुणन 2 कहते हैं 32/9 वाट तेल पावर 32/16 32/9 32/9 वाट ये बुझी पार दुई ओम प्रतिरोध में कितने पावर हम फास्ट टाइम कौन कहे पंक्ति फास्ट टाइम विद्युत बाहर करदे तो प्रतिरोध दे सूत्र पकड़ दे आई स्क्वायर आर तब नेक्स्ट कौन अच्छे सेकेंड मीटर कौन दे ना सेकेंड मीटर कौन दे 12 ओम और 2 ओम प्रतिरोध सह गोटे 4 वोल्ट बैटरी समांतर संजोग तमें कौन दे 2 ओम ये गोटे 12 ओम 12 ओम और 2 ओम को समांतर सह संजोग कराई और विभवांतर के विभवांतर दिखाई 4 वोल्ट विभवांतर दिखाई विभवांतर के 4 वोल्ट विभवांतर दिखाई मोट विद्युत फास्ट बाहर कर मोट पावर के 2 ओम पावर के यदि विभवांतर 4 वोल्ट है तेल एटी मत विभवांतर के विभवांतर से 4 वोल्ट हम कारण ये विभवांतर एटी मत ठीक से विभवांतर कारण ये समांतर संजोग और ये 4 वोल्ट मान 2 ओम प्रतिरोध में विभवांतर के 2 ओम प्रतिरोध चिंता करवा 2 ओम प्रतिरोध विभवांतर हो 4 वोल्ट आउ कौन विभवांतर 4 वोल्ट प्रतिरोध के प्रतिरोध 2 ओम पावर के पावर सूत्र हो स्क्वायर बाय आर के 4 स्क्वायर डिवाइडेड बाय 2 के 16/2 इज इक्वल टू 8 वाट के 8 वाट आ पूर्व जो फास्ट बीटा करते फास्ट बीट मिस्टेक गोटे होता कौन ना सी जो डायग्राम टा करी कौ डायग्राम करी ना ये जो डायग्राम टा करी टे मिस्टेक होता ये जो डायग्राम टा करी
ଏଇଟା 1 ohm ଲେଖିଥିଲି, ଏଠି 2 ohm ଲେଖିଥିଲି। ଏ ଯୋଉ ବ୍ୟାଟେରୀ ଦେଇଥିଲି, ବ୍ୟାଟେରୀ ମୁଁ କେତେ ଦେଇଥିଲି, 4 volt ଦେଇଥିଲି। ଯେ 4 volt ନୁହଁ, ବ୍ୟାଟେରୀଟା ଦେଇଛି 6 volt। ପରେ ଏବେ ଦେଖିଲି ପରେ ବ୍ୟାଟେରୀ ଦେଇଛି 6 volt, ପରେ ଟିକେ ଭୁଲ ହେଇଥିଲା। ତେଣୁ କେମିତି ହବ, ମୁଁ ଆଉ ଥରେ କରିଦେଉଛି। 6 volt ହେଲେ ମୋଟ ବିଦ୍ୟୁତ ସହିତ କେତେ ହେଇଯିବ, ମୋଟ ବିଦ୍ୟୁତ ସହିତ ମୋଟ ବିଭବାନ୍ତର 6 / ମୋଟ ପ୍ରତିରୋଧ ବା ରେଜିଷ୍ଟାନ୍ସ କହିଲେ କେତେ, 1 ohm, 2 ohm ହେଲା 3 ohm, ତାହେଲେ କେତେ ହେଲା, 2 ampere। ତାହେଲେ ଏଇ ସର୍କିଟରେ 2 ampere ବିଦ୍ୟୁତ ସହିତ ପ୍ରବାହିତ ହେଉଛି, 2 ampere ବିଦ୍ୟୁତ ସହିତ ଏଇଠି ପ୍ରବାହିତ ହେଉଛି, 2 ampere ମଧ୍ୟ ପ୍ରବାହିତ ହେଉଛି। ତାହେଲେ ଏଠି ବିଦ୍ୟୁତ ସହିତ କେତେ ହେଲା, 2 ampere ବିଦ୍ୟୁତ ସହିତ ହେଲା। ତାମାନେ I is equal to 2 ampere ହେଲା, ଆଉ ପ୍ରତିରୋଧ କେତେ ହେଇଛି, ପ୍ରତିରୋଧ ହେଇଛି 2 ampere ହେଇଛି। ତାହେଲେ ପାୱାର କେତେ ହବ, ପାୱାର ହବ I square R। I square R କରି କେତେ ହବ, 2 ର square ଗୁଣନ 2, ତାହେଲେ କେତେ ହେଲା, 2 square 4, 4 × 8, 8 watt ହବ। ବୁଝିପାରୁଥିବ ଏଟା କେମିତି ହେଲା, ବାସ୍ କୋଶ୍ଚିନ୍ ଟିକେ ଭୁଲ ଲାଗିଦେଇଛି, କିନ୍ତୁ ପ୍ରୋସିଜର ଠିକ୍ ସମାନ ଅଛି। ଇଏ ଗଲା 14 number କୋଶ୍ଚିନ୍ ଗଲା। ତାପରେ ଦେଖିବା କେତେ ନମ୍ବର କୋଶ୍ଚିନ୍ ସେ ଦେଇଛି। ତାପରେ କ'ଣ ଦେଇ, 14 number 15 number କୋଶ୍ଚିନ୍। ଗୋଟିଏ 100 watt 220 volt ଓ ଗୋଟିଏ 60 watt 220 volt ବିଦ୍ୟୁତ ବତୀ ସହ ଏକ 220 volt ଲାଇନ ସମାନ୍ତର ଭାବେ ସଂଯୁକ୍ତ ହୋଇଛି, ଏ ଲାଇନରୁ କେତେ ବିଦ୍ୟୁତ ପ୍ରବାହ ନେଉଛି। ତାହେଲେ କ'ଣ ଦେଇଛି, ଗୋଟେ 100 watt 220 volt ଆଉ 60 watt 220 volt ବିଦ୍ୟୁତ ବତୀ ଏକ 220 volt ଲାଇନ ସହ ସଂଯୁକ୍ତ ହେଇଛି। ତା ମାନେ ଆମ ପାଖରେ ଗୋଟେ ଲାଇଟ ଅଛି, ଏଠାରେ ବିଭବାନ୍ତର ଦେଇଛି କେତେ, ବିଭବାନ୍ତର ଦେଇଛି 220 volt, ବିଭବାନ୍ତର 220 volt ଦେଲା। ଆଉ ଆମ ପାଖରେ ଗୋଟେ ଲାଇଟ ଅଛି, ଲାଇଟ କହିଲେ ଗୋଟେ ପ୍ରତିରୋଧ ବି ଅଛି, ସେ ପ୍ରତିରୋଧ କେତେ ପାୱାର ଦେଇଛି, ତାର ପାୱାର ଦେଇଛି 100 watt ଦେଇଛି, ଦେଇଛି 100 watt। ଆଉ ଗୋଟେ କେସରେ କ'ଣ ଦେଇଛି, ଆଉ ଗୋଟେ ସର୍କିଟ ଦେଇଛି, ଇଏ ବି ସେ ବିଭବାନ୍ତର କେତେ, ବିଭବାନ୍ତର ହେଉଛି 220 volt, ଆଉ ପାୱାର କେତେ ଦେଇଛି, ଇଏ ଆଉ ଗୋଟେ ବଲ୍ ପାୱାର ଦେଇଛି 60 watt। ତାହେଲେ ପଚାରିଛି ଏଠି ବିଦ୍ୟୁତ ସହିତ କେତେ, ଏଠି ବିଦ୍ୟୁତ ସହିତ କେତେ, ଏଇଟା ପୁରା ସହଜ। ବିଦ୍ୟୁତ ସହିତ ଫର୍ମୁଲା କ'ଣ ଥିଲା, ନା ଏମିତି ଥିଲା, ପି ର ଫର୍ମୁଲା କ'ଣ ଥିଲା, ପି ଥିଲା ଭି ଇଣ୍ଟୁ ଆଇ ଥିଲା, କ'ଣ ଥିଲା, ପି ଥିଲା ଭି ଇଣ୍ଟୁ ଆଇ। ତାହେଲେ ଆଇ କେତେ ହବ, ଆଇ ହବ ପି ବାଇ ଭି। ତାହେଲେ ଏଠି ଆମେ ଆଇ କେତେ ପାଇବା, ଏଇ ପାଇଁ ଆ ପାଇଁ ଆଇ ପାଇବା ପି ବାଇ ଭି। ପି କହିଲେ ପାୱାର କେତେ ଦେଇଛି, 100 watt। ତାହେଲେ କେତେ ହେଇଗଲା, 100 watt ଡିଭାଇଡେଡ୍ ବାଇ 220। ଆଉ କାଟିଦେଲେ କେତେ ହେଇଗଲା, 10 / 22 ampere। ଏଠି ଆମେ କେତେ ବିଦ୍ୟୁତ ସହିତ ପାଇବା, 10 / 22 ampere ବିଦ୍ୟୁତ ସହିତ ପାଇବା। ଠିକ ସେଠି ଏଠି ଦେଖିବା ଏଠି ପାୱାର କେତେ ଦେଇଛି, ପାୱାର ଦେଇଛି 60 watt। ବିଭବାନ୍ତର କେତେ ଦେଇଛି, ବିଭବାନ୍ତର ଦେଇଛି 220 volt। ତାହେଲେ ଆଇ ର ସୂତ୍ର କ'ଣ, ଯଦି ପି ଇଜ୍ ଇକ୍ୱାଲ୍ ଟୁ ଭି ଆଇ ହେଲା, ତାହେଲେ ଆଇ କେତେ, ଆଇ ହବ ପି ବାଇ ଭି। ପି ବାଇ ଭି କହିଲେ କେତେ, ପି ବାଇ ଭି କହିଲେ 60 / 220। 6 କଟିଗଲା, ଏ 3 କାଟିଲେ ହେଲା 11, ତାହେଲେ କେତେ ହେଲା, 3/11 ampere। ତାହେଲେ ଏଠି କେତେ ବିଦ୍ୟୁତ ସହିତ ପ୍ରବାହିତ ହେଉଛି, ଏଠି ପ୍ରବାହିତ 3/11 ampere ବିଦ୍ୟୁତ ସହିତ ପ୍ରବାହିତ ହେଉଛି, ଆଉ ଏଠି ହେଉଛି 10/22 ampere ବିଦ୍ୟୁତ ସହିତ ପ୍ରବାହିତ ହେଉଛି। ଇଏ ସରିଗଲା କେତେ ନମ୍ବର, ଇଏ ଥିଲା ଆମର 15 number କୋଶ୍ଚିନ୍ ଥିଲା। ତାପରେ କେତେ ନମ୍ବର କୋଶ୍ଚିନ୍, ତାପରେ 16 number କୋଶ୍ଚିନ୍। 16 number କୋଶ୍ଚିନ୍ କ'ଣ ଦେଇଛି, କେଉଁଠି ବେଶୀ ଶକ୍ତି ବ୍ୟବହାର କରେ, 1 ଘଣ୍ଟା ଚାଲୁଥିବା ଗୋଟେ 220 watt ଟିଭି ସେଟ୍, ନା 10 ମିନିଟ ଚାଲୁଥିବା ଗୋଟେ 1200 watt ଟୋଷ୍ଟର। ଏବେ ଦିଦିଟା କେସ୍ ଦେଇଛି, ଫାର୍ଷ୍ଟ କ'ଣ ଦେଇଛି ଆମେ ଦେଖି ନବା, ଦିଦିଟା କେସ୍ କିଏ ବେଶୀ ଶକ୍ତି ନଉଛି ଆମେ ବାହାର କରିବା, କିଏ ବେଶୀ ଶକ୍ତି ନଉଛି, କୋଉଟା ଚଲେଇଲେ ଆମ ଘରର ମିଟର ବେଶୀ ଉଠିବ ସେଇଟା ଆମେ ବାହାର କରିବା। କ'ଣ ଦେଇଛି, ନା ଦେଇଛି 1 ଘଣ୍ଟା ଚାଲୁଥିବା ଗୋଟେ 250 watt ଟିଭି। ଫାର୍ଷ୍ଟ ଆମେ ବାହାର କରିଦେବା ଟିଭି ପାଇଁ, ଫାର୍ଷ୍ଟ ଟିଭି ପାଇଁ ଟିଭିର ପାୱାର କେତେ ଦେଇଛି, ଟିଭିର ପାୱାର ଦେଇଛି 250 watt। ଆଉ ସେ କେତେ ସମୟ ପାଇଁ ଚଲା ହେଇଛି, ସେ ଚଲା ହେଇଛି କେତେ ସମୟ ପାଇଁ, ଘଣ୍ଟାଏ ପାଇଁ ଚଲା ହେଇଛି, ମାନେ 1 hour ପାଇଁ ଚଲା ହେଇଛି। ତାହେଲେ ସେ କେତେ କାର୍ଯ୍ୟ କରିଛି ବା କେତେ ଶକ୍ତି ବିନିମୟ କରିଛି, ପି ଗୁଣନ ଟି। ତାହେଲେ ଟିଭିରେ କେତେ ଶକ୍ତି କରିଛି, ପି ଗୁଣନ ଟି। ପି ଗୁଣନ ଟି କହିଲେ 250 × 1 hour, 250 × 1 hour। ତାହେଲେ ସେଟା କେତେ ହବ, 250 × 1 hour, 250 watt, 250 watt × 1 hour। ଏ 250 watt ଆମେ କେମିତି ଲେଖିପାରିବା, ତାକୁ ଆମେ ଲେଖିପାରିବା 0.25 ବା ତାକୁ ଏମିତି ଲେଖିପାରିବେ, 250 watt ଡିଭାଇଡେଡ୍ ବାଇ 1000 kilowatt hour। ତାକୁ ଆମେ କ'ଣ ଲେଖିପାରିବେ, ମୁଁ ଆଉ ଥରେ ଦେଖ ଏଇଠି ମୁଁ କ'ଣ ଲେଖିଛି, ଏ 250 କ'ଣ କଲି, 250 1000 ହରିଲି ଆଉ 1000 ଗୁଣିଲି। 1000 ଗୁଣିଛି ମାନେ କିଏ ମାନେ ହେଲା 1000, ତେଣୁ ଦେଖ 1000 ହରେଇଲି 1000 ଗୁଣିଲି, ତାପରେ କିଛି ଚେଞ୍ଜ ହବନି। ତାହେଲେ ଏଇଟା 250 ମୁଁ କ'ଣ ଲେଖିପାରିଲି, 250 ମୁଁ ଲେଖିପାରିବି 250/1000 kilowatt। ଆଉ ଏଟାକୁ ମୁଁ ବା ଏମିତି କ'ଣ ଲେଖିପାରିବି, 0.25 kWh। ତାହେଲେ ବୁଝିପାରିଲେ ଏଟା କ'ଣ ହେଲା, 250 TV 1 ଘଣ୍ଟା ପାଇଁ ଚାଲୁଛି। ତାହେଲେ କ'ଣ ହେଲା, 250 watt ମୁଁ କ'ଣ ଲେଖିଦେଲି, 0.25 ଲେଖିଦେଲି। ଯେହେତୁ 10 ମିନିଟ ଦେଇଦେଇଛି ତିନିଟା ଘରେ ଛାଡ଼ି, ତାହେଲେ ମତେ କେତେ ଗୁଣିବା ପଡିବ, 1000 ଗୁଣିବା ପଡିବ, 1000 ମାନେ କିଏ। ତାହେଲେ ଏଟା ହେଇଗଲା 0.25 kWh। ତାହେଲେ ଟିଭି କେତେ ନେଇଛି,
मन रख टीवी नला 0.25 किलो वाट आवर बा 0.25 यूनिट तमें टीवी केते शक्ति खर्च करछि 0.25 यूनिट टीवी खर्च करिछि तापर हमें देखिबा कोन देइछि एबे काम सरला टीवी रो काम रो सरी गला टीवी एति खर्च गला आउ के कोन देइछि ओटे आउ देइछि टोस्टर ओटा कोन देइछि ओटा देइछि टोस्टर देइछि ओटा देइछि टोस्टर वाले दे जी टोस्टर कौन कर ची टोस्टर किस समय चल ची टोस्टर का पावर दे जी 1200 वाट बहुत अधिक दे जी गर्म होगा 1200 वाट दे जी आप कौन दे जी टाइम दे जी 10 मिनट टाइम कितने दे जी 10 मिनट दे 10 मिनट मैंने कितने 200 हरण 60 आवर कारण 60 तरह हल्ले मैंने घंटा दे 10 टाइम कितने गला टाइम ही गला 1/6 आवर पावर दे छि 1200 वाट 1200 वाट में कोन लिख परबा 1.2 किलो वाट का 10 मिनट में गली माने के माने 1000 मूल्य तले 1200 वाट ला 1.2 किलो वाट टाइम होला एतिक तले वार केता बा शक्ति केता बा पी गुणन टी पहले केते 1.2 किलो वाट गुणन 1/6 आवर तले केता हो एटा 1.2 डिवाइडेड बाय 6 किलो वाट आवर तले एटा होले केता हो टा हल्ले होबो कोन ना 0.2 एटा हल्ले के त 0.2 किलोवाट आवर 0.2 किलोवाट आवर 0.2 यूनिट त हम टोस्टर केते खर्च गला टोस्टर खर्च गला 0.2 यूनिट तले की बेसी खर्च गला ये कछि 0.25 ये कछि 0.2 त माने एटा होछि बड त माने टीवी टा बेसी शक्ति खर्च करै छि मे बुझि पालो त फेर नेक्स्ट क्वेश्चन जेबा कोन दे छि नेक्स्ट क्वेश्चन कौन देस देखि नबा नेक्स्ट क्वेश्चन करे पूर्वरो कैमरा टे ऑफ हे परे तेनो आज पे बस एति की आजर वीडियो रे में किछ क्वेश्चन सकल आ बहुत अल्प क्वेश्चन बाकी रह गेला 70 नंबर 8 नंबर क्वेश्चन बाकी रह गेला